नमस्कार। नुआ सकाळे सबु चासी भाई भूनी मानंकु अनुदातर एक नूतन अध्यायकु स्वागत करुछि मु स्निग्धा। एबे आसंतु जिबा कार्यक्रमकु आ जानिबा मुख्यांश गुडीक। गछरे अनेक प्रकारर रोग बिहनरु संक्रमित होइथाय जहाकु बिहन विशोधन द्वारा प्रतिरोध करि हेबो। यदि ठीक भाबरे परिचालना करा न जाय तेबे रोग पोक आक्रमण फसल अमल उपरे गंभीर कुप्रभाव पकाइबो। बिहन विशोधन हेउछि बिहनकु सुरक्षा देबा पई एथिरे प्रयोग करा जाउथुबा जैविक भौतिक एवं रासायनिक पदार्थ एवं कौशलकु बुझाय जहाँ सुस्थ फसल वृद्धिरे साहाय्य करिथाय। जैविक पद्धतिरे मध्य बिहनकु विशोधन करा जाय पारिबो। आजि आसंतु जानिबा जैविक पद्धतिरे बिहनकु विशोधन विषयरे। बिहन आमे बिहन कहिले साधारणत कोन बुझी थाउ ना जो गुड़िक आम जेकोसी अंश वृक्षर अंश व गछर अंश को आम व्यवहार करार आउ एक पीढ़ी पाइबापी वृक्षर पीढ़ी पाइबापी प्रजनन व्यवहार करा जाए जो आम पाई द्रव अंश वृक्षर अंश सेगुड़ाक अवयव उद्भिदर अवयव को आम बिहन कही था आम एक सुस्थ बिहन जदि लगवा तेल आम सुस्थ गुस्थ फल से आशा करवा जदि आमर रोगिणा बिहन होता आम से आशा करहन आम उत्तम गच्छ पाई उत्तम फल पाइपर आम साधारण जाणीचे जो मैंने रासायनिक कृषि पद्धति करुँचर कन्भेन्सनाल एग्रिकलचर करें जाणीचे आम बिहन विशोधन सीड ट्रिटमेंट एक निहाती उपयोगी उपाय पद्धति आमर गच्छ लगवा पूर्व से आम केमिकल रासायनिक पदार्थ व्यवहार कर बिहन विशोधन करूँ प्रश्न उठे जैविक कृषि में आम किपर बिहन विशोधन करवा आम तो से रासायनिक पदार्थ व्यवहार करें से एक जमती आम पूर्व जाणीचे जीवामृत खाद्य सार प्रदान करें जैविक कृषि से हीपरी आम एक द्रव्य प्रस्तुत करवा जोटा ना हूँ बीजामृत बीजामृत आम कौन करवा ना बीजामृत रु जो द्रवणटा प्रस्तुत हे से बीजामृत आम जब बिहन विशोधन करवामर जेकोसी आमर जो बिहनर अंकुरोद्गम क्षमता बढ़िया संगे संगे सहित आमर जो बिहन जनित रोग जो गुड़े सीड बर्न डिजीजेस बिहन निहित रोग जो थाए से रोग पकर दायर आम रक्षा कर वृक्ष को तेल आम जाणीबा एथिपाई आमर उपादान गुड़िक कौन दरकार बीजामृत को प्रस्तुत करने गोटे दरकार गाईर गोबर केवल भल भाव से आम गाईर गोबर को केवल यूज करवा आउ कि दरकार ना आउ गाईर गोबर को गोटे कम करवा पांच किग्रा गाई गोबर नहीं एक कपड़े बांधि 25 लिटर पानी थी एक प्लास्टिक बाल्टी रात झुलाई रखिए आम गोटे राति कपड़ा भितर जितेबाला आम पांच किग्रा गोबर दे पानी रे झुलाई रखा से उपादान गुड़िक उपयोगी उपादान और अणुजीव गुड़िक जितेबाला आप भितर पलै आसवे से पानी रे आम 5% कैल्शियम क्लोराइड सल्यूशन जोटा मिलूर कैल्शियम क्लोराइड 5% दबा से 2 लिटर पानी मिसेवा और 2 लिटर गोमूत्र मिसाई भल भाव गोलाई दबा से ही द्रवणी बर्तमान आपणकर बिहन विशोधन प्रस्तुत से ही बिहन विशोधन करवाई आप 1 लिटर से द्रवण में 2 किग्रा बिहन हिसाब से भल कथा यही जो द्रवणीटी आप सबु प्रकार फसल बिहन को विशोधन करने उपयोग करेंगे यही बीजामृत जो आम प्रस्तुत कले यही बीजामृत आम समस्त प्रकार बिहन को व्यवहार करपर आम क्षेत्र फसल बा धान मुग बिरी ठार आरंभ कर मका गहम आदि सबु प्रकार बिहन को आम विशोधन कर आमर जो चारा विशोधन जमी कराए धान आमर केमिकाल रासायनिक द्रवण प्रस्तुत कराए चाराटा को आम बुड़े 2-3 घंटा रखू से हीपरी चारा को आम एथेर बुड़े रखी आम बिहन विशोधन करें देखा पनीपरिया को पनीपरिया उभय मंजी बा बिहन को आम विशोधन करने सहित चारा विशोधन कर सबु प्रकार फसल आखु को बुड़े रखिले आम एथेर लाभवान हो पार जेकोसी प्रकार फसल हो तार बिहन आम मंजी हूँ किंवा अंश हो जेकोसी प्रकार बिहन को आम लगे आपको बिहन विशोधन करें 2 किग्रा हिसाब बिहन पक 1 लिटर पानी रे 2-3 घंटा आप भिजाई रखिए भिजाई रखे आपणकर छाई में सुखदेवे भिजेक छाणी आने छाणी आने पर छाई में सुखदेवे और छाई में सुखला 3-4 घंटा छाई में सुखापर सुखीगला बिहन हिसाब से व्यवहार कर जमीन में पकई पारे यहाँद्वारा आमर उपकार कौन हो एक आपणकर जेहेतु आम एक बिहन विशोधन करुचे
ପାଣିରେ ବୁଡ଼େଇକି ରଖୁଛେ ତ ଆମର ଏହାର ଅଙ୍କୁରୋଦଗମ କ୍ଷମତା ଯେଉଁ ଅଛି ବିହନର ତାହାର ବୃଦ୍ଧି ଘଟୁଛି ଏବଂ ଯେଉଁ ବିହନ ଜନ୍ମିତ ରୋଗ ସବୁ ଥାଏ ଆମର ସିଡ୍ ବ୍ରନ୍ ଡିଜିଜେସ୍ ସାଧାରଣତଃ ଆମର କବକଜନ୍ୟ ବା ଫିମ୍ପିଜନିତ ରୋଗଗୁଡ଼ିକ ଥାଏ ସେଗୁଡ଼ିକ ମଧ୍ୟ ଏଇ ଯେଉଁ ବିହନ ବିଶୋଧନ ଦ୍ୱାରା ଦମନ କରାଯାଇପାରିବ ଆହୁରି ମଧ୍ୟ ଯେଉଁ କୃଷି ଭାଇମାନେ ଜୈବିକ କୃଷି ଆପଣାଉଛନ୍ତି ଆପଣ ଯଦି ବିହନ ବିଶୋଧନ କରୁଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମୁଖ୍ୟ ଫସଲରେ ଯେଉଁ ରୋଗ ପୋକ ଗୁଡ଼ିକର ମାତ୍ରା ଅଧିକା ଦେଖାଯାଏ ସାଧାରଣତଃ ଜୈବିକ କୃଷିରେ ସେସବୁ ମାତ୍ରା ବହୁତ କମିଯିବ ଏବଂ ବିହନ ବିଶୋଧନ ଦ୍ୱାରା ଆପଣ ଉତ୍ତମ ଗଛ ସହିତ ଉତ୍ତମ ଅମଳ ପାଇବେ ଏବଂ ଉନ୍ନତ ମାନର ପନିପରିବା ହଉ ଫଳ ହଉ ଶସ୍ୟ ହଉ ଆପଣ ପାଇପାରିବେ ଯେଉଁ ଚାଷୀ ଭାଇମାନେ ଜୈବିକ କୃଷି କରି ନିଜର ଜୀବନ ନିର୍ବାହ କରିବାକୁ ଚାହୁଁଛନ୍ତି ବା ଲାଭବାନ ହେବାକୁ ଚାହୁଁଛନ୍ତି ଏଇଭଳି କିଛି ଦ୍ରବଣ ଆପଣ ଜୀବାମୃତ ଭଳି କିଛି ଦ୍ରବଣ ଆପଣ ଯଦି ବ୍ୟବହାର କରିବେ ତାହେଲେ ଆପଣଙ୍କର ବା ରାସାୟନିକ ସାରର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆପଣ ଲାଭବାନ ମଧ୍ୟ ହୋଇପାରିବେ ଆଉ ଏଥିରେ ଯେଉଁ ଖର୍ଚ୍ଚ ହେଉଥିବା ଜିନିଷ ବହୁତ କମ୍ କାରଣ ଏହାର ଯେତେବେଳେ ଆପଣ ଦେଖିବେ ଏହାର କେତେ ମୂଲ୍ୟ ଦରକାର ହେଉଛି ବା ଖର୍ଚ୍ଚ କେତେ ହେଉଛି ଏହାର ବହୁତ କମ୍ ଖର୍ଚ୍ଚ ଆଉ କମ୍ ଖର୍ଚ୍ଚରେ ବହୁତ ଲାଭବାନ ମଧ୍ୟ ହୋଇପାରିବେ କମ୍ ଖର୍ଚ୍ଚରେ କିପରି ଅର୍ଗାନିକ୍ ବା ଜୈବିକ କୃଷିରେ ଆମେ କିପରି ଭାବରେ ବିହନ ବିଶୋଧନ କରିବା ଆମେ ଏଇ ବୀଜାମୃତର ବ୍ୟବହାର ଫଳରେ ଜାଣି ଆଳୁ ଆମ ଦେଶରେ ଏକ ମୁଖ୍ୟ ପରିବା ରୂପେ ବ୍ୟବହୃତ ହେଉଛି ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯେଉଁ ଚାଷୀମାନେ ଆଳୁ ଚାଷ କରିଛନ୍ତି ତାହା ଏବେ ଅମଳ ସମୟ ହୋଇଗଲାଣି ଆଳୁର ଅମଳ ସମୟରେ ଏଗୁଡ଼ିକ କେତୋଟି ସ୍ୱତନ୍ତ୍ର ଯନ୍ତ୍ରର ଆବଶ୍ୟକତା ରହିଛି ତେଣୁ ଅମଳ ସମୟରେ ଓ ଅମଳ ପରେ କି କି ପଦକ୍ଷେପ ନେବା ଦରକାର ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ ସାଧାରଣତଃ ଯେଉଁ ଚାଷୀମାନେ ଆଳୁ ଚାଷ କରିଦେଇଛନ୍ତି ତାଙ୍କର ଏବେ ଆଳୁ ଅମଳ କରିବାର ସମୟ ପଳାଇ ଆସିଲାଣି ତ ନିହାତି ଭାବରେ ଆମର ମୃତ୍ତିକା କେଉଁ ଭଳିଆ ରହିବା ଦରକାର ଏବଂ କେଉଁ କଣ୍ଡିସନର ମାଟି ଥିଲେ ସେଇଟା ଆମର ଅମଳ କରିବା ପାଇଁ ସ୍ୱାଭାବଲମ୍ବୀ ହୋଇଥିବ ତା ଉପରେ ଆଜି ଆଲୋକପାତ କରିବା ସାଧାରଣତଃ ଆପଣଙ୍କର ଆଳୁ ଅମଳ କରିବା ପୂର୍ବରୁ ଆପଣଙ୍କର ଯେଉଁ ମାଟି ରହୁଛି ସେଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଜଳ ନିଷ୍କାସିତ ହେବା ଦରକାର ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣଙ୍କର ଅମଳ କରିବାର 15 ଦିନ ପୂର୍ବରୁ ନିହାତି ଭାବରେ ଜଳସେଚନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଅନ୍ତୁ କିନ୍ତୁ ମାଟିକୁ ବେଶୀ ଟାଣ ହେବାକୁ ଦେବେ ନାହିଁ କାରଣ ବେଶୀ ଟାଣ ହେବା ଦ୍ୱାରା ଆପଣଙ୍କର ଯେଉଁ ଆଳୁ ରହୁଛି ସେଇଟା ଆପଣଙ୍କର ବାହାରିବାରେ ଟିକିଏ ବ୍ୟାଘ୍ରତ ସୃଷ୍ଟି ହୋଇଥାଏ ବା ଆଳୁ ଆପଣଙ୍କର ଯଦି ଆପଣ କୋଡ଼ି ବା କଦଳ ୟୁଜ୍ କରୁଛନ୍ତି ଟାଣ ମାଟି ହୋଇଥିବା ଯୋଗୁଁ ତାହା କଟିଯିବାର ମଧ୍ୟ ସମ୍ଭାବନା ଥାଏ ଚାଷୀମାନେ କିପରି ଜାଣିବେ କି ଆପଣଙ୍କର ଯେଉଁ ଆଳୁ ଫିଲ୍ଡ ରହିଛି ସେଇଟା ଆପଣଙ୍କର ଅମଳ ପାଇଁ ସ୍ୱାଭାବଲମ୍ବୀ ହୋଇଗଲାଣି ସାଧାରଣତଃ ଦେଖିବେ କି ଆପଣଙ୍କର ଯେଉଁ ଆଳୁର ପତ୍ରଗୁଡ଼ିକ ରହୁଛି ସେଇଟା ସାଧାରଣତଃ ଆପଣଙ୍କର ହଳଦିଆ ରଙ୍ଗରେ ଫାଷ୍ଟ ପରିଣତ ହେବ ତା'ପରେ ହଳଦିଆ ରଙ୍ଗରେ ପରିଣତ ହୋଇକି କ୍ରମଶଃ ଏଇଟା ଆପଣଙ୍କର ବାଦାମୀ ରଙ୍ଗ ଆଡ଼କୁ ଯିବ ତାପରେ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ଫିଲ୍ଡ ରହିଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗରେ ପରିଣତ ହୋଇଯିବ ତ ଆପଣ ସେତେବେଳେ ଜାଣିବେ କି ଆପଣଙ୍କର ଆଳୁ ଅମଳ କରିବାର ପ୍ରମୁଖ ସମୟ ପଳାଇ ଆସିଲାଣି ତ ଆଗରୁ ଚାଷୀ ଭାଇମାନେ ଯେଉଁ କୋଡ଼ି ରହୁଛି ବା କୋଦାଳ ରହୁଛି ତାଦ୍ୱାରା ଆଳୁକୁ ଅମଳ କରୁଥିଲେ ଯାହାଦ୍ୱାରା କି ଆମର କ'ଣ ହେଉଥିଲା ନା ଆଳୁରେ ବହୁତ କଟା ଅଂଶ ରହିଯାଉଥିଲା ଯାହାଦ୍ୱାରା କି ସେ କଟା ଅଂଶ ଯେତେବେଳେ ଆପଣଙ୍କର ମାଟିର ସଂସ୍ପର୍ଶରେ ଆସୁଥିଲା ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ଆଳୁଟି ପଚିଯାଉଥିଲା ତ ଆମେ ସେଇ ପଚା ଆଳୁକୁ ନେଇକିନା ଯଦି ବା କଟା ଆଳୁ ନେଇକିନା ଯଦି ମାର୍କେଟରେ ବିକ୍ରି କରୁଥିଲେ ତାହେଲେ ନିହାତି ଭାବରେ ତା'ର ପ୍ରାଇସ୍ଟା କମିଯାଉଥିଲା ବା ଏତେ ଆଟ୍ରାକ୍ଟିଭ ହେଉନଥିଲା ତ ସେଥିପାଇଁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ କୋଡ଼ି ବା କୋଦାଳ ତାକୁ ବ୍ୟବହାର ନ କରିକିନା ଆଜିକାଲି ଉନ୍ନତମାନର ଆପଣଙ୍କର ଆଳୁ ଖୋଳା ଯନ୍ତ୍ର ମଧ୍ୟ ବାହାରିଲାଣି ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ନହେଲେ ଆପଣଙ୍କର ଗାଁ ଗହଳିରେ ଯେଉଁ ଆପଣଙ୍କର ମୁନି ଲଙ୍ଗଳ ଯେଉଁ ଅଛି ସେ ମୁନି ଲଙ୍ଗଳକୁ ମଧ୍ୟ ଆପଣ ଆଳୁ ଖୋଳିବା ପାଇଁ ତାକୁ ମଧ୍ୟ ବ୍ୟବହାର କରିଦେଇପାରିବେ ଆଉ ଗୋଟେ କଥା କି ଆପଣ ଆଳୁ ଯେତେବେଳେ ଅମଳ କରୁଛନ୍ତି ସେତେବେଳେ କ'ଣ କରିବେ ନା ଆପଣଙ୍କର ଯେଉଁ ଆଳୁ ଗଛଟି ରହୁଛି ସେଇଟା ସାଧାରଣତଃ ତାକୁ ଆପଣ ନିହାତି ଭାବରେ ଦା ସାହାଯ୍ୟରେ କାଟିଦେବେ ତାଦ୍ୱାରା କି କ'ଣ ହେବ ନା ଆପଣଙ୍କୁ ଆଳୁ ଅମଳ କରିବା ପାଇଁ ସୁବିଧା ମଧ୍ୟ ଟିକେ ହୋଇଯିବ ତାପରେ ଆଳୁ ଅମଳ କରିସାରିଲା ପରେ ସେଥିରେ ଯଦି ଆପଣଙ୍କର କିଛି କାଦୁଅ ଅଂଶ ଲାଗି ରହିଛି ତାକୁ ଆପଣ ପରିଷ୍କାର ପାଣିରେ ଧୋଇଦେବେ ଏବଂ ତାପରେ ତାକୁ 24 ଘଣ୍ଟା ଗୋଟେ ଛାଇ ଜାଗାରେ ନିହାତି ଭାବରେ ଶୁଖାଇଦେବା ଆପଣଙ୍କର କିସମ ଅନୁଯାୟୀ ସାଧାରଣତଃ ଆଳୁ ଅମଳ ପାଇଁ ସ୍ୱାଭାବଲମ୍ବୀ ହୋଇଯାଇଥାଏ ଏବଂ କିସମ ଅନୁଯାୟୀ ମଧ୍ୟ ଆମକୁ ଅମଳ ମିଳିଥାଏ ଯଦି ଆପଣ ସରଳ କିସମ କରିଛନ୍ତି ତାହେଲେ ହେକ୍ଟର ପିଛା ଆମେ 150 କ୍ୱିଣ୍ଟାଲରୁ 200 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଥାଉ ଏବଂ ଯଦି ମଧ୍ୟମ ବିଳମ୍ବ କିସମ କରିଛନ୍ତି ତାହେଲେ ଆମେ ହେକ୍ଟର ପିଛା 250 କ୍ୱିଣ୍ଟାଲରୁ 300 କ୍ୱିଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅମଳ ପାଇଥାଉ ତାପରେ ରହିଛି କି ଆଳୁକୁ ଆମେ କିପରି ଚିହ୍ନଟ କରିବା ସାଧାରଣତଃ ଆଳୁକୁ 3 ପ୍ରକାର ଉପାୟରେ ଆମେ ଗ୍ରେଡିଂ କରିଥାଉ ତ ଆଳୁର ସାଧାରଣତଃ 3 ପ୍ରକାର ଗ୍ରେଡିଂ ଥାଏ ଯେଉଁଟାକି ହେଉଛି ଆମର ଗ୍ରେଡ୍ ଏ ଯେଉଁ ଆପଣଙ୍କର ରହୁଛି ସେଥିରେ ଆପଣଙ୍କର ଯେତିକି ବଡ଼ ଆଳୁ ସେଗୁଡ଼ିକ ସବୁ ଆସିଥାଏ ଗ୍ରେଡ୍ ବି ତାପରେ ଆସିବା ଗ୍ରେଡ୍ ବିରେ ସାଧାରଣତଃ ଆପଣଙ୍କର ଯେଉଁ ମିଡିୟମ୍ ସାଇଜ୍ ବା ମଧ୍ୟମ ପ୍ରକାର ଯେଉଁ ଆଳୁ ଅଛି ମଧ୍ୟମ
ସାଇଜ୍ର ଯେଉଁ ଆଳୁ ଅଛି ସେଇଟା ସାଧାରଣତଃ ଗ୍ରେଡ଼୍ ବିରେ ଆସିଥାଏ, ଏବଂ ଗ୍ରେଡ଼୍ ସିରେ ଆପଣଙ୍କର ଯେଉଁ ଛୋଟ ଛୋଟ ଆଳୁ ଯେଉଁ ଏତିକି ରହିଅଛି ତ ସେଇ ଛୋଟ ଛୋଟ ଆଳୁ ଗୁଡ଼ିକ ଆପଣଙ୍କର ଗ୍ରେଡ଼୍ ସିରେ ଆସିଥାଏ। ତ ଆମେ ଯେଉଁ ବାହାର ରାଜ୍ୟକୁ ଯେତେବେଳେ ଆଳୁ ଆମେ ରପ୍ତାନି କରୁଛୁ ସେଇଟା ସେଥିପାଇଁ ସାଧାରଣତଃ ଆମେ ଯେଉଁ ଗ୍ରେଡ଼୍ ଏ ବାଲା ଆଳୁ ବା ବଡ଼ ଆଳୁ ତାକୁ ଆମେ ରପ୍ତାନି କରିଥାଉ, ଏବଂ ଆପଣଙ୍କର ଯେଉଁ ଗ୍ରେଡ଼୍ ବି ଯେଉଁଟାକି ମଧ୍ୟମ ଧରଣ ଆଉ ଗ୍ରେଡ଼୍ ସି ଯେଉଁଟା ଛୋଟ ଧରଣର ଆଳୁ ତାକୁ ସାଧାରଣତଃ ଆମେ ନିକଟତମ ବଜାରରେ ବିକ୍ରି କରିଥାଉ। ଆମର ମାର୍କେଟରେ ଯେଉଁ ଜାଲି ଅଖା ମିଳୁଛି ସେ ଜାଲି ଅଖାରେ ତାକୁ ଆଳୁକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେଥିରେ ବାୟୁ ଚଳାଚଳର ସୁବିଧା ରହିବ ଏବଂ ଆଳୁ ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେବ ଏବଂ ପଚିଯିବ ନାହିଁ। କେବେ ବି ଆପଣଙ୍କର ଝୋଟ ଅଖା ବା ନିବୁଜ ଅଖା ଯେତିକି ଆପଣଙ୍କର ପଲିଥିନ୍ ବାଲା ଅଖା ତାକୁ ବ୍ୟବହାର କରିବେ ନାହିଁ, ସବୁବେଳେ ଜାଲି ଅଖାକୁ ସାଇତେଇ ରଖିବା ପାଇଁ ବ୍ୟବହାର କରିବେ। ଏହିପରି ଉପାୟରେ ଆପଣ ଆଳୁକୁ ସଂରକ୍ଷିତ କରି ରଖିବେ, ଏବଂ ଯେଉଁ ଚାଷୀମାନେ ଖାଲି ଆଳୁ ଚାଷ କରୁଛନ୍ତି ବା ଆଳୁ ଚାଷରେ ହିଁ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି ସେମାନେ ସାଧାରଣତଃ ଆପଣଙ୍କର ଯଦି ଶୀତଳ ଭଣ୍ଡାରର ସୁବିଧା ଅଛି ଶୀତଳ ଭଣ୍ଡାରରେ ନେଇକିନା ଆଳୁକୁ ସଂରକ୍ଷିତ କରି ରଖି ଦିଅନ୍ତୁ। ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇ ଯେଉଁ ଆପଣଙ୍କର ପର୍ଟିକୁଲାର ଟାଇମ୍ଟା ରହିଛି ଅମଳ ଟାଇମ୍, ୟାକୁ ନିହାତି ଭାବରେ ଆପଣ ଆଖି ଆଗରେ ରଖିକି ଯେଉଁ ସବୁ ଆପଣଙ୍କୁ କୁହାହେଲା ତାକୁ ଯଦି ସୁଚାରୁ ରୂପେ ଆପଣ ସମ୍ପାଦନ କରିବେ ତାହେଲେ ନିହାତି ଭାବରେ ଆଗକୁ ଯେଉଁ ଟାଇମ୍ ଆସୁଛି ସେଇ ଟାଇମ୍ରେ ଆପଣ ଆଳୁକୁ କେଜି ପିଛା 20-25 ଟଙ୍କା ହିସାବରେ ବିକ୍ରି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେବା ସହ ଲାଭବାନ ମଧ୍ୟ ହୋଇପାରିବେ। ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ବଜାରର ଅଭାବ ଏହାର ଗୋଟିଏ କାରଣ, ଏବଂ ବଜାର ଚାହିଦା ଅନୁସାରେ ଉଚିତ ଗୁଣମାନର ଝୋଟ ଯୋଗାଇ ନପାରିବା ହେଲା ଆଉ ଏକ କାରଣ। ଉନ୍ନତମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ ସେହି ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷୀମାନଙ୍କ ଦ୍ୱାରା ବେଶ୍ ଆଦୃତ। ଆମେ ଯଦି ବୈଜ୍ଞାନିକମାନଙ୍କ ପରାମର୍ଶ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ନଳିତା ଚାଷ କରିବା ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମ ନଳିତା ଚାଷର ଉତ୍ପାଦନ ଅଧିକା ହେବ ଏବଂ ଚାଷୀମାନେ ଲାଭବାନ ହୋଇପାରିବେ। ତେଣୁ ଆମେ ଜାଣିଛେ ଆମର ଉଷ୍ମ ଓ ଆର୍ଦ୍ର ଜଳବାୟୁ ଆମ ନଳିତା ଚାଷ ପାଇଁ ପୁରା ଅନୁକୂଳ। ସମସ୍ତ ପ୍ରକାର ଜମି ଆମର ଉଚ୍ଚା ଜମିରେ ହୋଇପାରିବ, ମଧ୍ୟମ ଜମିରେ ହୋଇପାରିବ ଏବଂ ଖାଲ ଜମିରେ ଏହି ଚାଷ କରାଯାଇପାରେ। ତେଣୁ ଆମର ଯେଉଁ ଅତି ବାଲିଆ ଯେଉଁ ଜମି କିମ୍ବା ଖ୍ୟାରି ଜମି ତାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଜମିରେ ଆମେ ନଳିତା ଚାଷ କରିପାରିବା। ଆମର ଯେଉଁ ମାଟିର ଅମ୍ଳତା ରହୁଛି ପ୍ରାୟ 6.6-6.8 ମଧ୍ୟରେ ହେଇଥିଲେ ଏଇଟା ନଳିତା ଚାଷ ପାଇଁ ହେଉଛି ଉତ୍କୃଷ୍ଟ। ଆମେ ଯେତେବେଳେ ନଳିତା ଚାଷ କରିବା ତା ପୂର୍ବରୁ ଆମକୁ କିସମ ଚୟନ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମର ଦୁଇ ପ୍ରକାର ନଳିତା ଚାଷ କରାଯାଏ, ଗୋଟେ ହେଲା ମଧୁର ନଳିତା ଆଉ ଗୋଟେ ହେଲା ପିତା ନଳିତା। ତେଣୁ ମଧୁର ନଳିତାର କିସମ ଗୁଡ଼ିକ ଯାହା ଚାଷୀ ଭାଇଙ୍କ ଦ୍ୱାରା ଆଦୃତ ଏବଂ ଉନ୍ନତ କୁସମ ଯେଉଁଟା ଅଧିକ ଉତ୍ପାଦନ ଦିଏ ଏବଂ ତା'ର ସମୟସୀମା ପ୍ରାୟ ଆମର 120-130 ଦିନ ମଧ୍ୟରେ ସେଇଟା ଅମଳ ହୋଇଥାଏ। ମଧୁର ନଳିତା କିସମ ଗୁଡ଼ିକ ହେଲା JR05-24 ଯାହାକୁ ଆମେ ନବୀନ କହିଥାଉ, ଯେଉଁଟାକି ଆମର 120-130 ଦିନ ମଧ୍ୟରେ ଅମଳ ହୋଇଥାଏ। ତାପରେ ଆମର ଗୋଟେ ରେବତୀ ବୋଲି ଆଉ ଗୋଟେ ଭେରାଇଟି ଅଛି KOM-62 ବା 62 ଯେଉଁଟା 125-130 ଦିନ ମଧ୍ୟରେ ଅମଳ ହୋଇଥାଏ। TJ-40 ଯେଉଁଟାକି ଆମର ମହାଦେବ ବୋଲି ଆମେ ତାକୁ କହୁଥାଉ, ତାକୁ ଯାହାର ଅମଳ ସମୟ ସୀମା ଆମର ହେଉଛି 120-130 ଦିନ। ଆଉ ଗୋଟେ S-19 ବା ସୁବଳ ବୋଲି କହିଥାଉ, ତାକୁ ଆମେ 130 ଦିନ ମଧ୍ୟରେ ଅମଳ କରିପାରିବା ଏବଂ JR-204 ଆମର ମଧ୍ୟ ଏଇଟା ମଧ୍ୟ ଆଦୃତ ଚାଷୀମାନଙ୍କ ଦ୍ୱାରା ତା'ର ମଧ୍ୟ ଭଲ ଅମଳ ଦେଉଛି, ଯେଉଁଟାକି 120-130 ଦିନ ମଧ୍ୟରେ ଅମଳ ହୋଇଥାଏ। ପିତା ନଳିତା କିସମ ଗୁଡ଼ିକ ଆମର ହେଲା JRC-212କୁ ସବୁଜ ସୁନା ବୋଲି କହିଥାଉ, ଆର ସମୟସୀମା ବା ଅବଧି ଆମର ଯେଉଁଟାକି ଅମଳର ହେଲା 140 ଦିନ ଭିତରେ ଆମେ ଅମଳ କରିଥାଉ। KC-1 ଯେଉଁଟାକି ଆମର ଜୟଦେବ ବୋଲି ଆମେ କହିଥାଉ, ତାକୁ ତା'ର ସମୟସୀମା ବା ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। JRC-4444 ଯାହାକୁ ଆମେ ବଳଦେବ ବୋଲି କହିଥାଉ, ଆମର ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। ଏବଂ ଆମର JRC-698 ବା ଅଛି ସେଇଟା ଆମର 135 ଦିନ ମଧ୍ୟରେ ଆମେ ଅମଳ କରିଥାଉ। ଗୋଟେ ଏକର ଜମି ପାଇଁ ବୁଣିବା ପାଇଁ ଆମକୁ ପ୍ରାୟ 3 କିଲୋ ମଞ୍ଜି ଦରକାର ହୋଇଥାଏ, ନଳିତା ମଞ୍ଜି। ଯଦି ଆମେ ଧାଡ଼ି ବୁଣା କରିବା ଆହୁରି ମଧ୍ୟ ଯଦି 0.5 କିଲୋ ଆମେ କମେଇଦେବା, 2.5 କିଲୋ ମାନେ 2.5 କିଗ୍ରା ଆମର ଯଦି ବିହନ ଆବଶ୍ୟକ ହୋଇଥାଏ ଏକରୁ। ତାପରେ ଆମେ ଯେତେବେଳେ ବିହନ ବୁଣିବା ସେ ବୁଣିବା ପୂର୍ବରୁ ଆପଣ ଜାଣିଛନ୍ତି ନଳିତାର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ତା'ଦୃ କାଣ୍ଡ ପୋଚା ବା ମୂଳ ପୋଚା ବା କାଣ୍ଡ ପୋଚା ରୋଗ
ସେଇଟା ହେଉଛି ଅନ୍ୟତମ, ଯେଉଁଟାକି ମାରାତ୍ମକ, ଯେଉଁ ଯାହାଦ୍ୱାରା କି ଆମର 40-50 ଭାଗ ନଳିତା ଫସଲ ନଷ୍ଟ ହୋଇଯାଇଥାଏ। ଏବଂ ଯେଉଁ ତନ୍ତୁ ଗୁଡ଼ିକ ବାହାରିଥାଏ ପ୍ରାୟ ତାର କ୍ୱାଲିଟି ବା ତାର ଯେଉଁ ଗୁଣବତ୍ତା ଆଉ ବଜାୟ ରଖିନଥାଏ, ତାର ମାର୍କେଟରେ ତାର ପ୍ରାଇସ୍ କମିଯାଏ। ସେଥିପାଇଁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ କରିବା ପାଇଁ ଚାଷୀମାନେ ତାଙ୍କର ଅତି ପରିଚିତ କାର୍ବାଣ୍ଡିଜିମ୍ ଯେଉଁ ବାବିଷ୍ଟିନ ଆକାରରେ ମିଳୁଛି ତାକୁ 1 କେଜି ମଞ୍ଜି ପାଇଁ ଆମେ 2 ଗ୍ରାମ, କିମ୍ବା ଥିରାମ ତାକୁ 2 ଗ୍ରାମ ହିସାବରେ, କିମ୍ବା ଆପଣଙ୍କର କାର୍ବାଣ୍ଡିଜିମ୍ ଆଉ ମାନଖୋଜେ ମିଶ୍ରିତ ଆମର କହୁଛେ ଯେଉଁଟା ହେଉଛି ସିକ୍ସର ସାପ୍, ତାକୁ ମଧ୍ୟ 1 କେଜି ପାଇଁ 2 ଗ୍ରାମ ହିସାବରେ ମିଶାଇ କରିପାରିବେ। କିମ୍ବା ଆପଣଙ୍କ କାର୍ବୋକ୍ସିନ୍ 37.5 ଭାଗ ଏବଂ ଯେଉଁଟାକ ଥିରାମ 37.5 ଭାଗ ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ହେଉଛି ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ବିଶୋଧନ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଝୋଟରେ ବା ନଳିତାରେ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ପ୍ରତିରୋଧ କରିପାରିବା। ଯେତେବେଳେ ଆମେ ଚାଷ ଆରମ୍ଭ କରିବା ଯେ ଜମିକୁ ଆମେ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା, ପ୍ରତ୍ୟେକ ଯେତେବେଳେ ଓଡ଼ ଚାଷ ପରେ ଆମେ ମହି ଦେଇକରି ତାକୁ ଠିକ୍ ଭାବରେ ସମତଳ କରିବା ଆବଶ୍ୟକ। ଆମେ ଜାଣିଛେ ଚାଷୀମାନେ ପ୍ରାୟ 6ଟା ବୁଣା କରନ୍ତି, ତେଣୁ 6ଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି କରି ବୁଣିବା ତା ଦ୍ୱାରା ବିହନ ଆପଣ ଯଦି 6ଟା ବୁଣାରେ 1 ଏକର ପ୍ରତି 3 କେଜି ବିହନ ଲାଗୁଛି, ଯଦି ଧାଡ଼ି ବୁଣାରେ ଆମର 2.5 କେଜି ବିହନ ଲାଗୁଛି। ଏହା ବ୍ୟତୀତ ଆମେ ଯେତେବେଳେ ଗଛ ପତଳା କରିବା ବା ଥିନିଙ୍ଗ ବେଳେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଅନ୍ତ ଚାଷ ରହିଲା ଆମର ଯେଉଁଗୁଡ଼ାକ ଇଣ୍ଟରକ୍ରପିଂ ଯେଉଁଟା ରହିଲା ବିଭିନ୍ନ ପ୍ରକାର ଆମର ଘାସ ବାଛିବା ହେଉ କିମ୍ବା ସାର ପକାଇବା ହେଉ କିମ୍ବା ଔଷଧ ପକାଇବା ମଧ୍ୟ ସହଜ ହୋଇଥାଏ। ତେଣୁ ଧାଡ଼ିକି ଧାଡ଼ି ଆମେ 25 ସେଣ୍ଟିମିଟର ବ୍ୟବଧାନ ରଖିବା ଏବଂ ମଞ୍ଜିକି ମଞ୍ଜି ଆମେ 3 ସେଣ୍ଟିମିଟର ଆମର ଭିତରେ ରଖିବା, ନହେଲେ 3 ସେଣ୍ଟିମିଟର ଗଭୀରରେ ଆମେ ଯଦି ବୁଣିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଭଲ ଭାବରେ ଆମେ ନଳିତା ଚାଷ କରିପାରିବା। ଏହା ହେଲା ଖାଦ୍ୟସାର ପରିଚାଳନା। ତେଣୁ ଖାଦ୍ୟସାର ପରିଚାଳନା ପାଇଁ ଆପଣଙ୍କୁ ରାସାୟନିକ ସାର ସହିତ ଯଦି ଆମେ 1 ଏକର ପ୍ରତି 2 ଟନ୍ ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଯଦି ଆମେ ଶେଷଗଡ଼ ଚାଷ ସମୟରେ ସମାନ ଭାବରେ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇଦେବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଧିକ ଉତ୍ପାଦନ ପାଇପାରିବା। ପିତା ନଳିତା ଯଦି ଆପଣ ଚାଷ କରୁଛନ୍ତି 1 ଏକର ପ୍ରତି ଯବକ୍ଷାର ଯାନ 24 କିଗ୍ରା ବା 24 କିଲୋ 12 କିଲୋ ଫସ୍ଫରସ୍ ଓ 12 କିଲୋ ପଟାସ୍ ପ୍ରୟୋଗ କରିପାରିବେ। କିମ୍ବା ମଧୁର ନଳିତା ଯଦି ଆପଣ କରୁଛନ୍ତି 1 ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ 8 କିଗ୍ରା ଫସ୍ଫରସ୍ ଓ 8 କିଗ୍ରା ପଟାସ୍ ପ୍ରୟୋଗ କରିବା ଦରକାର। ତେଣୁ ସାଧାରଣତଃ ଆବଶ୍ୟକ ଫସ୍ଫରସ୍ ଆଉ ପଟାସ୍ ଆପଣ ଯଦି ଶେଷ ଗୋଡ଼ ଚାଷରେ ମାଟିରେ ଭଲ ଭାବରେ ମିଶାଇଦେବେ ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ କରିଥାଏ ଏବଂ ଗଛର ଅଭିବୃଦ୍ଧି ଘଟାଇଥାଏ। ଯବକ୍ଷାରଜାନ ସାରର 50 ଭାଗ ବୁଣିବାର 50 ଭାଗ ଆମେ ଦେଇଦେବା ମାଟିରେ ଏବଂ ମାଟି ଯେତେବେଳେ ଆମେ ଶେଷ ଗୋଡ଼ ଚାଷ କରୁଛେ ସେତେବେଳେ ମିଶାଇଦେବା ଏବଂ ବୁଣିବାର 20-25 ଦିନ ପରେ କୋଡ଼ା ଖୁସା ଓ ଘାସ ବାଛିବା ପରେ ଯଦି ଅବଶିଷ୍ଟ 50 ଭାଗ ଆମେ ପ୍ରୟୋଗ କରିବା ଏବଂ ତା'ର ଏତେ ଦ୍ୱିତ ଆମେ ଯଦି 50ରୁ 60 ଦିନ ପରେ ଯଦି ଆମେ ବେଳେବେଳେ ଦେଖିବା ଯଦି ଆମର ଗଛର ଗ୍ରୋଥ୍ ହୋଇନଥାଏ ଆମେ ୟୁରିଆ ମଧ୍ୟ ପତ୍ରସିଞ୍ଚନ ଭାବରେ କରିପାରିବା। ୟୁରିଆ ଯଦି ସ୍ପ୍ରେ କରିବେ ବା ପତ୍ରସିଞ୍ଚନ କରିବେ ଆମେ 50ରୁ 60 ଦିନ ବେଳକୁ ଆମେ କରିବା ଦରକାର। ତା ପାଇଁ ଆମେ ଶତକଡ଼ା 2 ଭାଗ ମାନେ 1 ଲିଟର ପାଣିରେ ଆପଣ 20 ଗ୍ରାମ ହିସାବରେ ୟୁରିଆକୁ ଭଲ ଭାବରେ ପାଣିରେ ମିଶାଇକରି ତାକୁ ସିଞ୍ଚନ କରିବେ ପତ୍ରରେ, ତାହେଲେ ମଧ୍ୟ ଆପଣଙ୍କର ଗଛର ଅଭିବୃଦ୍ଧି ହୋଇଥାଏ ଏବଂ ଗଛ ସବୁଜ ଦେଖାଯାଇଥାଏ ଏବଂ ଯେତିକି ଆମର ଲାଭ ହେବା କଥା ବା ଉତ୍ପାଦନ ହେବା କଥା ସେତିକି ହୋଇପାରିଥାଏ। ସାଧାରଣତଃ ଆମେ ଅନ୍ତ ଚାଷ ତାକୁ ଏଇଟା ହେଉଛି ଆମର ନଳିତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ। ସାଧାରଣତଃ ଘାସ ବଛା କୋଡ଼ାକୁସା ବୁଣିବାର ଆମର 20-25 ଦିନ ମଧ୍ୟରେ ଆରମ୍ଭ କରାଯାଏ। ଏହି କାର୍ଯ୍ୟ ପୁନର୍ବାର ଆମର 15 ଦିନ ମଧ୍ୟ କରାଯାଇଥାଏ। ଏହାଦ୍ୱାରା ଗଛଗୁଡ଼ିକ ସୁସ୍ଥ ସବଳ ବଢ଼ିଥାଏ ଏବଂ ଏହି ସମୟରେ ଆମର 5ରୁ 7 ସେଣ୍ଟିମିଟର ବ୍ୟବଧାନରେ ଆମେ ସୁସ୍ଥ ଗଛ ରଖିକରି ଗଛ ପତଳା କରିଦେବା। ଆମେ 5ରୁ 7 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ସୁସ୍ଥ ଗଛ ରଖିବା ଏବଂ ଯଦି ଆମେ ଲୋଭ କରି ପୁଳାଇ ଗଛ ରଖିବା ତାହେଲେ ଖାଦ୍ୟ ପାଇଁ ତାଙ୍କ ଭିତରେ କମ୍ପିଟିସନ୍ ହୁଏ ବା ଯାହାଦ୍ୱାରା କି ଗଛ ସବୁ ନଳି ନଳି ହୋଇଯାଏ ଏବଂ ଗଛର ଅଭିବୃଦ୍ଧି ହୁଏ ନାହିଁ, ଡେଙ୍ଗା ଡେଙ୍ଗା ହୋଇଯାଏ, ଯେଉଁଟାକି ଆମର ଉତ୍ପାଦନ ହ୍ରାସ ପାଏ। ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସଂଗ୍ରାମ କୁମାର ପଣ୍ଡା। ସେ ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମୁଗ ଓ ବିରି ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆମର ଖରାଟିଆ ବିରି ଚାଷ ବା ମୁଗ ଚାଷ ଆପଣମାନେ ସାଧାରଣତଃ 20 ଫେବୃଆରୀ ରୁ 5 ମାର୍ଚ୍ଚ ଭିତରେ ଆମର ଖରାଟିଆ ମୁଗ ବିରି ଚାଷ କରାଯାଏ। ଆମେ ଯେଉଁ ବର୍ତ୍ତମାନ ମୁଗ କିସମ ଭିତରେ IPM 02-3 IPM 02-14 ଏଇ 2 କିସମ ବର୍ତ୍ତମାନ ଖରାଦିନେ ଭଲ ହେଉଛି। କିନ୍ତୁ ବିରିରେ ଆମର PU31 ଗୋଟେ କିସମ ଯେଉଁଟାକି ବର୍ତ୍ତମାନ ଆପଣ ଦେଖିବେ ବିଲରେ ମୁଁ ଯେଉଁ ଛିଡ଼ା ହେଇଛି
ଇଏ ହେଉଛି ପିୟୁ 31 କିସମ। ଏ ଯେଉଁ ପିୟୁ 31 କିସମଟି ବର୍ଷ ସାରା ଆମେ ଚାଷ କରିପାରିବା, ଆଉ ଏଥିରେ ସାଧାରଣତଃ ଯେଉଁ ୱାଇଏମ୍ଭି ବା ଯେଉଁ ସାଇବି ରୋଗ ଗଛ ଯେଉଁ ହଳଦିଆ ପଡ଼ିଯାଉଛି ଏଇଥିରେ ଆପଣ ପାଇବେନି। ଇଏ ବର୍ଷ ସାରା ଆପଣ ଚାଷ କଲେ ମଧ୍ୟ ଏଥିରେ ଗଛ ହଳଦିଆ ପଡ଼େ ନାହିଁ, ଖରାଦିନେ ବେଶୀ ଆଦାୟ ଦିଏ। ଏପରିକି ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଯେଉଁଟା ନଦୀ ପଠା ଜମି ମାନେ ପଟୁମାଟି ମାଡ଼ିଯାଉଥିବ ସେଇ ଜମିରେ ଆଦାୟ ଆମର ଗୋଟେ ହେକ୍ଟରକୁ 10-20 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆସୁଛି। ଆମର ଏ ଯେଉଁ କିସମ ଏଥିରେ ଆମକୁ ଯଦି ଚାଷ କରିବା ଆମକୁ ଏକର ପ୍ରତି 8-10 କେଜି ବା ହେକ୍ଟର ପ୍ରତି 20-25 କେଜି ବିହନ ଦରକାର। ଆଉ ଏହା ସହିତ କଲଚର ରାଇଜୋବିୟମ କଲଚର ଯଦି ଆମେ ଯୋଗାଡ଼ କରିପାରିବା ଭଲ କଥା। ଦ୍ୱିତୀୟ କଥା ହେଉଛି ଫସ୍ଫରସ ଯେଉଁ ସାର ଫସ୍ଫରସ କଲଚର, ସେ ଫସ୍ଫରସ କଲଚର ପକାଇବା ଦ୍ୱାରା ଏଥିରେ ଥିବା ଫସ୍ଫରସ ସାରକୁ ଆଣି ଗଛକୁ ଯୋଗାଇଥାଏ। ତେଣୁ ଏ ଦୁଇଟି କଲଚର ଆମକୁ ଦରକାର। ଏହାକୁ ବ୍ୟବହାର କରିବାକୁ ହେଲେ ଯଦି ସକାଳୁ ବୁଣିବାର ଥିବ ତାହେଲେ ସନ୍ଧ୍ୟାବେଳେ ଛାଇରେ କେଜିଏ ବିହନ ନେଲେ 20 ଗ୍ରାମ ରାଜୀବିୟମ କଲଚର, ଯଦି 10 କେଜି ବିହନ ନେବା ତାହେଲେ 200 ଗ୍ରାମ ପ୍ୟାକେଟ୍ଟି ଆପଣ ରାଜୀବିୟମ କଲଚର ଆଉ 200 ଗ୍ରାମ ଫସ୍ଫରସ କଲଚର ଆଣିକି ଛାଇରେ ଆଉ ଶୁଖେଇ ତାହିଁରେ ଯେତିକି କଲଚର ନେବା ତାର ଦ୍ୱିଗୁଣ ପାଣି ମାନେ 400 ml ପାଣି ସକାଳୁ ବୁଣିବାର ଅଛି ରାତିରେ କି ଘର ବାରଣ୍ଡାରେ ଆପଣ ତାକୁ ଗୋଟେ ଅଖାଡ଼ି ପକାଇବେ ଆଉ ମଞ୍ଜି ପକାଇବେ ଆଗେ, ତାପରେ ଆକୁ ଭୁରିଲା ହେଲେ ପକାଇ ହାତରେ ମିଶାଇ ଦେଇକି ପବନ ବାଜିବ ଯେମିତି ଶୁଖେଇ। ଯଦି ଧାଡ଼ିରେ ବୁଣିବା ଆଜିକାଲି ସବୁ ଟ୍ରାକ୍ଟର ଅପରେଟେଡ୍ ପାୱାର ଟିଲ୍ ଚାଲିତ ସିଡ୍ ଡ୍ରିଲ୍ ବାହାରିଲାଣି ବିହନ ବୁଣା ଯନ୍ତ୍ର, ସେଇଥିରେ ଆପଣ ବ୍ୟବହାର କରିବା କଲେ ଧାଡ଼ିରେ ଗଛ ଉଠିବ। ମଣିଷ ଦ୍ୱାରା ଯଦି କରିବେ ତାହେଲେ ଟ୍ରେଞ୍ଚରେ ଗାର ପକାଇ ଆପଣ ମଞ୍ଜି ପକାଇବେ। ପିୟୁ 31 କିସମଟି କରିବା ଆମେ ଧାଡ଼ିକି ଧାଡ଼ି 30 cm ଆଉ ଗଛକୁ ଗଛ ଦୂରତା 10 cm ରଖିବା ବା 4 ଇଞ୍ଚ ଆଉ ଧାଡ଼ିକି ଧାଡ଼ି ଆମର 30 cm ବା ଫୁଟେଟି ରହିବ। ଆଉ ଏଥିରେ ଆମେ ସାଧାରଣତଃ ଲଗାଯାଏ ଏକରକୁ 40 kg DAP ସାର ଦରକାର। ଆପଣ କ'ଣ କରିବେ ନା ପ୍ରଥମେ ଚାଷ କଲାବେଳେ ସାର ପକାଇକି ଚାଷ କରିଦେବେ, ଧାଡ଼ିରେ ଧାଡ଼ି କରି ଆପଣ ମଞ୍ଜି ବୁଣିବେ, ମଞ୍ଜି ବୁଣି ସାରିଲା ପରେ ମଇ ମାରିବେ, ପାଣି ଛିଡ଼େଇବେ। ଯଦି ପ୍ରଥମେ ପାଣି ପକାଇଥିବେ ପାଗରେ ବୁଣୁଥିବେ ତାହେଲେ ଆଉ ପାଣି ଛିଞ୍ଚିବା ଦରକାର ନାହିଁ, କାହିଁକି ମାଟି ଓଦା ଥିବ ଗଛ ହେଇଛି। ଯେଉଁଦିନ ବୁଣିଲେ ମାଟି ଯଦି ଓଦା ଥିବ ସେତେବେଳେ ସାଙ୍ଗେ ସାଙ୍ଗେ ପେଣ୍ଡିମିଥାଲିନ୍ ଔଷଧ ଆପଣ ସ୍ପ୍ରେ କରିଦେବେ, ଲିଟରେ ପାଣିରେ 5 ml ପକାଇ ସ୍ପ୍ରେ କରି ବୋଇଲେ ଆପଣଙ୍କର ଆଉ ଘାସ ସବୁ ଉଠିବନି ଆଉ ଗଛକୁ କିଛି ଅସୁବିଧା ହେବନି। ସେମିତି ଯଦି ଆପଣ ସେତେବେଳେ ସ୍ପ୍ରେ କରିପାରିବେନି, ସେତେବେଳେ ସିଞ୍ଚନ କରିପାରିବେନି, ଘାସମରା ଔଷଧ ବ୍ୟବହାର କରିପାରିବେନି ତାହେଲେ ଆପଣ 18-21 ଦିନ ଭିତରେ ପୁଣି ଘାସମରା ଔଷଧ ଇମାଜିଥାପାୟାର ଗୋଟେ ମିଳୁଛି ତାକୁ ଲିଟର ପାଣିରେ 1.5 ml ହିସାବରେ ପକାଇ ଆପଣ ଯଦି ସ୍ପ୍ରେ କରିବେ ତାହେଲେ ମଧ୍ୟ ଘାସ ତ ମରିଯିବ ଆଉ ଗଛର କିଛି ଅସୁବିଧା ହେବନି। ମାଟିର ଜଳଧାରଣ ଶକ୍ତି ଅନୁସାରେ ସାଧାରଣତଃ ମୁଗରେ 2-3 ପାଣି ଦରକାର ହେଉଛି, ବିରିରେ 3-4 ପାଣି ଦରକାର ହେବ। ପାଣି ମଡ଼େଇକିରି ମାଟି ପାଗ ଆଣିଥିବେ ପୁଣି 15-20 ଦିନ ବେଳୁ ଆଉ ଥରେ ଗୋଟେ ପାଣି ଦରକାର ହେବ, ପୁଣି 10-15 ଦିନ ବେଳୁ ଆଉ ଗୋଟେ ପାଣି ଦରକାର, ସେତେବେଳେ ଫୁଲ ଫଳ ଟାଇମ୍ରେ ଯଦି ବିରି କରିଥିବେ ବେଲେ ଆହୁରି ଗୋଟେ ମଧ୍ୟ ଅଧିକା ମାନେ 4 ଘଣ୍ଟେ ପାଣି ଦରକାର ହେଇପାରେ। ଆଉ ଏମିତିଆ ବି ଜମି ଅଛି ଯେଉଁଠାକି 2-3 ପାଣିରେ ମଧ୍ୟ ଜଳଧାରଣ ଶକ୍ତି ଯେଉଁ ମାଟିର ଅଧିକା ସେଇଥିରେ ଆପଣଙ୍କର ଫସଲଟି ହେଇପାରିବ। ଏଇ ଉପାୟରେ ଯଦି ଆମେ ମାନେ ଗଛ ଲଗାଇଛନ୍ତି ତାହେଲେ ଆପଣ ଏ ଗଛର ଏଥିରେ ବହୁତ ଫୁଲ ଫଳ ଆସିବ ଆଉ ଏଇଥିରେ ଫୁଲ ଆପଣ ଫଳ ପ୍ରାୟ କମ୍ରେ ଦେଖିବେ 30-40 କେବେ ବି ଫଳ କମିବନି, ସେହି ଅନୁସାରେ ଆଦାୟ ବଢ଼ୁଛି। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।